ମୁଁ ନୂଆ ନୂଆ ରାନ୍ଧୁଛି ବୋଲି ମୁଁ ରୋଷେଇ କରୁନଥିଲି, କିନ୍ତୁ ମୁଁ ଯେଉଁ ନୂଆ ନୂଆ ରାନ୍ଧୁଛି ସେଇଟାକୁ ଖାଇକି ମୋ ବାପା ମାଆ ଏତେ ଖୁସି ହେଉଛନ୍ତି, ସେଇ ହସ ସେଇ ଖୁସି ପାଇଁ ମୁଁ ରାନ୍ଧୁଥିଲି। ଏଇଟା ତ ମୋ ପ୍ରଥମ ରୋଷେଇ ନୁହଁ, ହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କର ପ୍ରଥମ ରୋଷେଇ କ'ଣ ଥିଲା। ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପାଇଁ ମସଲା ପ୍ରିପେୟାର କରିଥିଲି। ଗୋଟା ମସଲା ପକେଇଲି, ତାପରେ ବଟା ମସଲା ପକେଇକି ତାପରେ ଗୁଣ୍ଡ ମସଲା ପକେଇଲି, ତାକୁ ଟିକେ ଭଲସେ କଷିଦେଲି, ଆଉ ଟିକେ ପାଣି ପକେଇକି ଭଲସେ କଷିଲି। ତାପରେ ମ୍ୟାରିନେଟ୍ କରିଥିବା ଚିକେନ୍ଟିକୁ ପକେଇଲି, ତାକୁ ପୁଣି ଥରେ କଷିଲି। କିନ୍ତୁ ଏଇଟା ମୁଁ ଜାଣିଥିଲି କି ଚିକେନ୍ ପୁରା କଷିବାର ନାହିଁ। ତାପରେ ଭାତ ପାଇଁ ପାଣି ବସେଇଲି, ସେଥିରେ ବି ଟିକେ ଗୋଟା ମସଲା ଆଉ ଲେମ୍ବୁ ପକେଇକି ପାଣିଟା ଆଗେ ଫୁଟେଇଲି। ଆଚ୍ଛା, କେଉଁମାନଙ୍କୁ ଚିକେନ୍ ବିରିୟାନୀରେ ଆଳୁ ପକେଇଲେ ଭଲ ଲାଗେ? ମୋତେ ତ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଆଳୁ ପକେଇଥିଲି। ଛୁଟି ଥିଲେ ବୋର୍ ହେବା ଅପେକ୍ଷା ରୋଷେଇ କର, ରୋଷେଇ ଶିଖ, ନୂଆ ନୂଆ ଡିଶେସ୍ ବନେଇବା ଶିଖ। କେତେ ଫନ୍ ଆକ୍ଚୁଆଲି କୁକିଂ କରିବା। ଆଉ ଏଇ ଜିନିଷ ମୁଁ ଏବେ ଜାଣୁଛି, ଯେତେବେଳେ ମୋତେ ସମୟ ହିଁ ମିଳୁନି ରୋଷେଇ କରିବାକୁ। ମୋ ଚିକେନ୍ କଷି ଯାଇଥିଲା, ବଟ୍ ମୁଁ ପୁରା କଷେଇ ନଥିଲି। ତାପରେ ଏବେ ମୁଁ ଲେୟରିଂ କରିବା ଷ୍ଟାର୍ଟ କରିଥିଲି, ଆଣ୍ଡ ସେଥିରେ ମୁଁ ଟିକେ ବିରିୟାନୀ ମସଲା ଗୁଣ୍ଡ ବି ପକେଇଥିଲି, ଗରମ ମସଲା ଗୁଣ୍ଡ ପକେଇଥିଲି, ଦେନ୍ ଫ୍ରାଇଡ଼୍ ଅନିଅନ୍, ତାପରେ ଧନିଆ ପତ୍ର ପକେଇକି ତାକୁ ଦମ୍ ମାରିଦେଇଥିଲି। ବିରିୟାନୀର ଲେୟର ଭଳି ମୋ ଜୀବନ ମଧ୍ୟ ଗଢ଼ାଯାଇଛି ସେମାନଙ୍କ ତ୍ୟାଗରେ। କେତେ ସାକ୍ରିଫାଇସେସ୍, କେତେ ଭଲ ପାଇବା, କେତେ କ'ଣ କରିକି ଖୁସିରେ ଆମକୁ ବଡ଼ କରିଛନ୍ତି, ତ ତାଙ୍କୁ ଏବେ ଖୁସି କରିବା ହେଉଛି ଆମ ଦାୟିତ୍ୱ। ସେଥିପାଇଁ କିଛି ତ ଦେଇପାରିବିନି, କିଛି ତ କରିପାରିବିନି, ତାଠୁ ଭଲ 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 ରାନ୍ଧିକି ତାଙ୍କୁ ଖୁଆଇଦେବି। ବିରିୟାନୀ ଦମ୍ ହେବାକୁ ମୁଁ ଛାଡ଼ି ଦେଇଥିଲି। ଦେନ୍ ଏବେ ମୁଁ ପିଆଜ କାଟୁଥିଲି, ଆଉ ଅବଶ୍ୟ ପେସେନ୍ସ ନଥିଲା ରାଇତା ପାଇଁ, ତ ମୁଁ ଯେମିତି ସେମିତି କଟ୍ କରିକି ରାଇତା ବନେଇବା ପାଇଁ ମୁଁ ଲାଗିଯାଇଥିଲି। ମାମା ଆସିକି ଟିକେ ମୋ ସହିତ କ'ଣ କଥା ହେଉଥିଲା କି ହେଲା କି ହେଲାନି, କ'ଣ ହେଲ୍ପ କରିବି, ବଟ୍ ସେତେବେଳକୁ ମୋର ସବୁ କାମ ସରିଯାଇଥିଲା, ବାସ୍ ରାଇତା ବନେଇବାର ଥିଲା। ତାପରେ ଆମେ ଡିନର୍ କରିବା ପାଇଁ ବସିଥିଲୁ। ଦେନ୍ ମୁଁ ଖାଇବା ଷ୍ଟାର୍ଟ କଲି। ଇଭିନ୍ ବାପାଙ୍କ ରିଆକ୍ସନ୍ ବି ଦେଖିବାକୁ ଭୁଲନ୍ତୁନି ଗାଇଜ୍। କେମିତି ଲାଗୁଛି ବାପା? ବହୁତ ବଢ଼ିଆ, ପୁରା 5 ଷ୍ଟାର ଟେଷ୍ଟ। ନା ସତରେ ବାପାଙ୍କୁ ଖାଲି କହିଦିଅ, ମୋ ବିଷୟରେ କିଏ କହିବେ। ମଜାକ ନୁହେଁ, ଆଜିଟା ବହୁତ ଅଲଗା ଟେଷ୍ଟ ହେଉଛି। ଓକେ,